ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ଆଜି ମା ସରସ୍ୱତୀଙ୍କର ଆବିର୍ଭାବ ହୁଏ। ଆଉ ବହୁତ ସବୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ। ଗଣେଶ ପୂଜା ଗୋଟେ, ସରସ୍ୱତୀ ପୂଜା ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଦିନ। ଶୁଣନ୍ତୁ, ପ୍ରତ୍ୟେକ ବର୍ଷ ବସନ୍ତ ପଞ୍ଚମୀ ଦିନ ସରସ୍ୱତୀ ପୂଜା ପଡ଼େ, ବା ଏଇ ସରସ୍ୱତୀ ପୂଜାକୁ କେହି କେହି ଶ୍ରୀ ପଞ୍ଚମୀ ମଧ୍ୟ କୁହନ୍ତି। ବସନ୍ତ ଋତୁର ଆମର ପଞ୍ଚମୀ ତିଥିରେ ମା ସରସ୍ୱତୀ ପୂଜା ହୁଏ ବା ମା ସରସ୍ୱତୀଙ୍କର ଜନ୍ମ ହୋଇଥିଲା। ଆଉ ବହୁତ ପିଲା ତ ମା ସରସ୍ୱତୀଙ୍କୁ ପୂଜା କରିବେ, ପୁଷ୍ପାଞ୍ଜଳି ଦେଇଥିବେ, କିନ୍ତୁ ବହୁତ ପିଲା ସରସ୍ୱତୀଙ୍କ ବନ୍ଦନା ଜାଣିନଥାନ୍ତି। ଆଜି ସେଇ ସରସ୍ୱତୀଙ୍କ ବନ୍ଦନା ମୁଁ କିଛି ଆପଣଙ୍କୁ ଗୋଟେ ବନ୍ଦନାଟେ ଶୁଣାଇବି, ଆଉ ସରସ୍ୱତୀ ବାବଦରେ କିଛି କହିବି। ଶୁଣନ୍ତୁ, ମୁଁ ଗାଉଛି। ଆକୁ ପ୍ରତ୍ୟେକ ବିଦ୍ୟାର୍ଥୀ ପଢ଼ିବା ଆବଶ୍ୟକ। ୟା କୁଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିବିର୍ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗଦ ବ୍ୟାପିନୀಂ, ବୀଣା ପୁସ୍ତକ ଧାରିଣୀಂ ଅଭୟଦାಂ ଜାଡ୍ୟାନ୍ଧକାରାପହାମ୍। ହସ୍ତେ ସ୍ଫାଟିକ ମାଳିକାಂ ବିଦଧତିଂ, ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧି ପ୍ରଦାಂ ଶାରଦାମ୍। ଜୟ ମା ସରସ୍ୱତୀ। ଏଇ ମନ୍ତ୍ରଟାକୁ ପ୍ରତ୍ୟେକ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ଗାଇବା ଦରକାର। ଆଜିକାଲି ପିଲାଙ୍କର ମନେ ରହୁନି। ତାର କାରଣ ହେଉଛି ମା ସରସ୍ୱତୀଙ୍କର ପ୍ରାର୍ଥନା କେହି କରୁନାହାନ୍ତି। ଗଣେଶଙ୍କ ପ୍ରାର୍ଥନା ବି ଅଲଗା ଅଛି, ମା ସରସ୍ୱତୀଙ୍କ ବନ୍ଦନା ହେଉଛି ଏଇଟା, ୟାକୁ ଦେନ୍ଦୁ ତୁଷାରହାର ଧବଳା। ଆକୁ ଗାଇବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବହୁତ ବଢ଼ିଥାଏ, ତା ସାଙ୍ଗେ କଣ୍ଠରେ ମଧ୍ୟ ମା ସରସ୍ୱତୀ ବସନ୍ତି। ଆଉ ଗୋଟେ କଥା, ମା ସରସ୍ୱତୀଙ୍କୁ କେଉଁମାନେ ବିଶେଷ ପୂଜା କରନ୍ତି ଦେଖିବେ। ଆମ ଓଡ଼ିଶାରେ କେଉଁଠି ମା ସରସ୍ୱତୀଙ୍କ ମନ୍ଦିର ଅଛି ପ୍ରାୟତଃ ଆପଣ ଜାଣିଥିବେ। ଆମର ଶାରଦା ବରଦା ମା ସରସ୍ୱତୀଙ୍କୁ ଶାରଦା କୁହାଯାଏ। ଶାରଦା ମାନେ ମା ଶାରଳା। ମା ଶାରଳାଙ୍କର ମନ୍ଦିର ବା ମା ସରସ୍ୱତୀଙ୍କର ମନ୍ଦିର ଆମର ଝଙ୍କଡ଼ ଠାରେ ଅବସ୍ଥିତ, ଯେଉଁଟାକି ଆମର ଅବିଭକ୍ତ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଠାରେ ମା ଶାରଳା ମନ୍ଦିର ଅବସ୍ଥିତ। ଯେଉଁ ପିଲାର ବି ପାଠ ମନେ ରୁହେନି, ସେମାନେ ଶାରଳା ମନ୍ଦିର ଯାଇକିନା ସେ ଶାରଳା ମନ୍ଦିରରେ ପୂଜା ପାଠ କଲେ ତାର ମନେ ରହିବା ଶକ୍ତି ମଧ୍ୟ ବହୁତ ବଢ଼ିଯାଏ। ତା ସାଙ୍ଗରେ ତାର ସ୍ମରଣ ଶକ୍ତି ମଧ୍ୟ ବହୁତ ବଢ଼େ। ଆଉ ଗୋଟିଏ କଥା ହେଉଛି, ଯେଉଁ ପିଲା ପ୍ରତ୍ୟେକ ଦିନ ଯଦି ଆମର ଶାରଳାଙ୍କ ମନ୍ଦିରରେ ଯଦି କେଉଁ ପିଲା ଯାଇକିନା, ତାଙ୍କ ଘର ପାଖରେ ତ ଯାଏ ତ ସେ ପ୍ରତ୍ୟେକ ଦିନ ଯାବେ, ଯାହାର ଘର ପାଖର ନୁହେଁ ସେ ପିଲା କେବେ ବି ଯାଇକି ଶାରଳାଙ୍କ ପାଖରେ ଯଦି ଅଧିକା ପଡ଼େ ତାହେଲେ ତାର ଜ୍ଞାନ ଉଦୟ ହେବ, ନିଶ୍ଚିନ୍ତ ତାର ମନେ ରହିବା ଶକ୍ତିଟି ମଧ୍ୟ ବଢ଼ିଯିବ। ଆଉ ମା ଶାରଳାଙ୍କୁ ସାଧାରଣତଃ ପାଲାବାଲା ମାନେ ବେଶୀ ପୂଜା କରନ୍ତି। ପ୍ରତ୍ୟେକ ପାଲା ଗାୟକମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକା। ପାଲା ଗାୟକମାନେ ବହୁତ କଥା ମନେ ରଖିଥାନ୍ତି, କାହିଁକି ମା ଶାରଳାଙ୍କୁ ସେମାନେ ପୂଜା କରନ୍ତି। ଆଉ ମା ଶାରଳା